ଚର୍ଚ୍ଚାରେ ବଲିଉଡ୍ ଡ୍ରାମା କୁଇନ୍ ରାକ୍ଷୀ ସାୱନ୍ତ। କିଛି ମାସ ପରେ ପୁଣି ରାକ୍ଷୀଙ୍କ ଡ୍ରାମା ଆରମ୍ଭ ହୋଇଛି। ତାଙ୍କ ଡ୍ରାମା ଥମିବାର ନାଁ ଧରୁନି। କିଛି ନା କିଛି ପୋଷ୍ଟ କରି ଲୋକଙ୍କ ଚର୍ଚ୍ଚାରେ ରହୁଛନ୍ତି ରାକ୍ଷୀ। ତାଙ୍କର ପର୍ସନାଲ ଲାଇଫ୍ ଏବେ ଖୁବ୍ ଚର୍ଚ୍ଚାରେ। ରାକ୍ଷୀ ତାଙ୍କ ସ୍ୱାମୀ ଆଦିଲ ଖାନ୍ ଦୁରାନୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏବେ ରାକ୍ଷୀ ଏବଂ ଆଦିଲଙ୍କ ତଲାକ କେସ୍ କୋର୍ଟରେ ଚାଲିଥିବା ବେଳେ ଆଜି ରାକ୍ଷୀଙ୍କର ଆଉ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ରାକ୍ଷୀ ତାଙ୍କ ମୁଣ୍ଡରେ ଅଣ୍ଡାଗୁଡ଼ିକ ଫଟାଉଥିବାର ଦେଖାଯାଇଛି। ତେବେ କାହିଁକି କହିଲେ ମ୍ୟାଡାମ୍ ତୃତୀୟ ବିବାହ କରିବାକୁ ଚାହୁଁଛନ୍ତି। କିଛି ଦିନ ତଳେ ହିଁ ରାକ୍ଷୀ ଲଣ୍ଡନରୁ ଫେରିଛନ୍ତି, ଆଉ ଏବେ ରାସ୍ତା ଉପରେ ହାଇଡ୍ରାମା କରୁଛନ୍ତି। ବର୍ଷାରେ ଓଦା ହୋଇ ଗୋଟିଏ ପରେ ଗୋଟିଏ ଅଣ୍ଡା ଫଟାଇବାରେ ବ୍ୟସ୍ତ। ଅଣ୍ଡା ଫଟାଉଛନ୍ତି, କହୁଛନ୍ତି ମୋତେ ଗୋଟିଏ ଜୀବନସାଥୀ ଦରକାର, ଜଲ୍ଦି ଦରକାର। ରାକ୍ଷୀଙ୍କ ଏହି ଭିଡିଓ ଦେଖିବା ପରେ ୟୁଜର୍ସ ତାଙ୍କୁ ଟ୍ରୋଲ୍ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ରାକ୍ଷୀ ମ୍ୟାଡାମ୍ ଆପ୍କା କଭି ଖତମ୍ ନହିଁ ହୋତା। ଗତ କିଛି ଦିନ ତଳେ ରାକ୍ଷୀ ଆଦିଲଙ୍କ ବିରୋଧରେ ଶାରୀରିକ ମାନସିକ ନିର୍ଯାତନା ସହ ଠକେଇ ଅଭିଯୋଗ କରିଥିଲେ। ପରେ ତାଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ଗିରଫ କରିଥିଲା। ନିକଟରେ ରାକ୍ଷୀ ଆଦିଲଙ୍କୁ ଭେଟିବାକୁ ଜେଲ୍କୁ ଯାଇଥିଲେ। ସେଠାରେ ଆଦିଲ ତାଙ୍କୁ କହିଛନ୍ତି, ମୁଁ ବଡ଼ ଡନ୍ଙ୍କ ସହ କଥା ହୋଇଛି, ତେଣୁ ଚିନ୍ତା କର ମୁଁ ତୁମର କ'ଣ କରିବି। ସୂଚନା ଥାଉ କି 2019ରେ ରାକ୍ଷୀ ଆଦିଲଙ୍କ ପ୍ରେମରେ ପଡ଼ିଥିଲେ। 8 ମାସ ପୂର୍ବରୁ ରାକ୍ଷୀ ନିଜ ଧର୍ମ ପରିବର୍ତ୍ତନ କରି ଆଦିଲଙ୍କୁ ବିବାହ କରିଥିଲେ। ଏହାପରେ ସ୍ୱାମୀ ଧୋକା ଦେଉଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ଅନ୍ୟ ଝିଅଙ୍କ ସହ ତାଙ୍କର ସମ୍ପର୍କ ଅଛି। ମିଡିଆ ସାମ୍ନାରେ ରାଗରେ ଗରଗର ହୋଇ ଆଖିରୁ ଲୁହ କଡ଼େଇ କୋହଭରା କଣ୍ଠରେ କହିଥିଲେ ରାକ୍ଷୀ ସାୱନ୍ତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।